ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱାତି ଡେଲି ବ୍ଲଗ୍କୁ। ଶୀତ ଦିନ ଆସିଗଲା। ଶୀତ ଦିନ ଆସିଲା ମାତ୍ରେ ଟିକେ ପିକନିକ୍ ନଗଲେ ମନଟା ତ ବୁଝିବନି ନା। ସେଥିପାଇଁ ଆମେ ଶୀତୁଆ ସକାଳରେ ଗାଧେଇ ପାଧେଇ ରେଡ଼ି ହେଇ ବାହାରି ପଡ଼ିଲୁ। ମୋ ସ୍ୱାମୀ ବାଇକ୍ ନେଇକି ଆସିଲେ। ଆମେ ବାଇକ୍ରେ ଆମେ ଗ୍ରୁପ୍ ହେଇକି ଯାଉଥିଲୁ, ସେଥିପାଇଁ ବାଇକ୍ରେ କିଛି ବାଟ ଯିବାକୁ ପଡ଼ିଲା। ଆମେ ଯେଉଁଠି ଆମ ବସ୍ ଅଛି ସେଇଠିକୁ ଅଳ୍ପ ଅଳ୍ପ କୁହୁଡ଼ି ପଡ଼ୁଥିଲା, ଥଣ୍ଡାଟା ବେଶୀ ନଥିଲା। ଆମେ ଚାଲିଲୁ, ସକାଳର ଶୀତୁଆ ମଜା ନେଇକି ଆରାମରେ ଆମ ବସ୍ ପାଖରେ ପହଞ୍ଚିଗଲୁ। ଆମେ ଗ୍ରୁପ୍ରେ ମିଶିକି ଯାଉଥିଲୁ। ଏଠି ଦେଖନ୍ତୁ, ବସ୍ରେ ପ୍ରାୟତଃ ସମସ୍ତେ ପହଞ୍ଚିଗଲେଣି। ଗପ ସପରେ ପୁରା ମାତିଛନ୍ତି ଲୋକମାନେ, ପୁରା ଏନ୍ଜୟ କରିବେ। ଆଉ ବସ୍ରେ ଯିବ ମାନେ ଯଦି ମୋର ୱିଣ୍ଡୋ ସିଟ୍ଟା ନିହାତି ଦରକାର। ଆଉ ତାପରେ ବି ଯେଉଁ ୱିଣ୍ଡୋ ସିଟ୍ର ଯେ ବାଟରେ ଯାଉଥିବା ଯେଉଁ ସୁନ୍ଦର ଦୃଶ୍ୟ, ସେଇଟାକୁ କେବେ ହାତ ଛଡ଼ା କରିବା କଥା ନୁହଁ। ତାପରେ ଆମେମାନେ ପହଞ୍ଚିଗଲୁ। ଏଠି ଆମର ଟିଫିନ୍ ବ୍ୟବସ୍ଥା ଥିଲା, ଉପମା ଆଉ ଘୁଗୁନି। ସମସ୍ତେ ଦେଖନ୍ତୁ, ସମସ୍ତେ ଖାଇଲେ। ଏଇଠି ଆପଣ ଏବେ ଜାଣିପାରୁଥିବେ ଯେ ଆମେ ଆସିଛୁ ନୟାଗଡ଼ ବୈଷ୍ଣୋଦେବୀ ମାତା ମନ୍ଦିର। ଆଉ ଏ ଜାଗାକୁ ଆସିଲେ ଏତେ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଆମେ ଯେହେତୁ ସକାଳୁ ଭୋରୁ ବାହାରିଥିଲୁ, କିଛି ଖାଇନଥିଲୁ ଆଉ ଟିଫିନ୍ ବ୍ୟବସ୍ଥା ଥିଲା। ଏଠି ଆମେ ଘରଠୁ ପ୍ରସ୍ତୁତ କରି ନେଇଥିଲୁ ଟିଫିନ୍ଟା, ଆମେ ସେଠି ଖାଇଲୁ। ଆଉ ଦେଖନ୍ତୁ, ଏଇ ଯେଉଁ ଏରିଆଟା ଦେଖୁଛନ୍ତି, ଏଇଟା ହେଲା ପାର୍କିଂ ଏରିଆ। ଏଠି ବହୁତ ବଡ଼ ପାର୍କିଂ ଏରିଆ ଅଛି। ଗାଡ଼ି ଏଇଠି ଥୋଇବେ ଆଉ ଏଇଠି ଯାହା ରୋଷେଇବାସ ସବୁ ଏଇଠି କରିବେ। ଆଉ ରୋଷେଇବାସ ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ଆଉ ଆମିଷ ବି ଏଠି ଆଲାଉ ନାହିଁ। ଆଉ ଦେଖନ୍ତୁ, ଆମେ ଫାଷ୍ଟ ଏଣ୍ଟ୍ରି କଲାବେଳକୁ ସେଠି ଭୋଗ ଦୀପ ଦୋକାନ ସବୁ ଥିଲା। ଆମେ ଦୀପ ଭୋଗ ସବୁ କିଣିଲୁ। ଆସିଲା ବେଳକୁ ଷ୍ଟାର୍ଟିଂରୁ ମାଆଙ୍କ ବହୁତ ସୁନ୍ଦର ମୂର୍ତ୍ତି ଥିଲା, ବହୁତ ସୁନ୍ଦର। ତାପରେ ଆମର ଆରମ୍ଭ ହେଲା ଚାଲିବା। ଆଉ ଦୁଇପଟେ ଏତେ ସୁନ୍ଦର ସୁନ୍ଦର ଗଛ ଆଉ ଥିଲା, ଜଙ୍ଗଲର ଭିଉ ଏତେ ଭଲ ଲାଗୁଥିଲା, ଚାଲିବାର କଷ୍ଟ କିଛି ଜଣାପଡ଼ିବନି। ଏପଟେ ଯେଉଁ ଦେଖୁଛନ୍ତି, ସେଠି ମାଆଙ୍କ ଅଭଢ଼ା ମାନେ ଭୋଗ ମିଳେ, ମାଆଙ୍କ ପ୍ରସାଦ ମିଳେ। ଏଠି ଆମେ ଧୀରେ ଧୀରେ ଚାଲିଲୁ ସମସ୍ତେ। ଦେଖନ୍ତୁ, ଆମେ ପ୍ରାୟତଃ ଆମେ ମାଆଙ୍କ ଇଏରେ ପହଞ୍ଚିଗଲୁ। ପହଞ୍ଚିକି ସେଠି ଏଠି ସବୁ ଦେଖନ୍ତୁ, ଯିଏ ଯାହା ମାନସିକ ରଖି ଗଛ ଇଏ ବାନ୍ଧିଛନ୍ତି। ଆଉ ଏଇଟା ଯେଉଁ ଦେଖୁଥିବେ, ଏଇଟା ଗୋଟେ ବିଶ୍ରାମ ଘର। ଏଠି ଦେଖନ୍ତୁ, ଏଠି ହେଲା ମାଆଙ୍କ ଭିତରକୁ, ଗୁମ୍ଫା ଭିତରକୁ ଏଣ୍ଟ୍ରି ଇଏ। ତା ପୂର୍ବରୁ ମାଆଙ୍କୁ ବହୁତ ସୁନ୍ଦର ପିତ୍ତଳ ମୂର୍ତ୍ତି ଅଛି, ବହୁତ ସୁନ୍ଦର ସୁନ୍ଦର ନାଲି ଶାଢ଼ୀରେ ସଜା ହେଇଛନ୍ତି ମା, ଲାଗୁଛି ଜୀବନ୍ତ ପୁରା। ତାପରେ ପୁଣି ଆରମ୍ଭ ହେଲା ଏଇଠୁ ପୁଣି ଆଉ ଟିକେ ଉପରକୁ, ଯାହା ଟିକେ ମାଆଙ୍କ ମନ୍ଦିର ଯେହେତୁ ପାହାଡ଼ ଉପରେ ଅଛି। ଏଇଠି ଦେଖନ୍ତୁ ଏଣ୍ଟ୍ରି, ଏଠି କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ଆଉ ନେଇ ଭିତରକୁ ରେକର୍ଡ଼ିଂ କରିପାରିନି। ଏଇଠୁ ବନ୍ଦ ହେଇଯାଇଛି। ତାପରେ ଏଇଟା ହେଲା ଏକ୍ଜିଟ୍। ଏଇଠି ବାହାରକୁ ବାହାରି ସିଏ ଯିଏ ସମସ୍ତେ ଫଟୋ ଉଠାରେ ରହିଲେ, ଟିକେ ବସିଲେ, ଯେହେତୁ ଏତେ ବାଟ ଚଢ଼ିକି ଆସିଛନ୍ତି, ହାଲିଆ ଲାଗୁଛି। ଫ୍ୟାମିଲି ସହ ଆସିଛୁ। ଆଉ ଏଇଟା ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଠି ଲୋକମାନେ ବିଶ୍ରାମ ଘର ହେଇଛି। ବିଶ୍ରାମ ଲୋକମାନେ ଯିଏ ହାଲିଆ ହେଇଛନ୍ତି, ବିଶ୍ରାମ କିଛି ସମୟ ନେବେ। ତା ଚାରିପଟ ଏତେ ସୁନ୍ଦର ଭ୍ୟୁ, ଆପଣମାନେ ଯିବେ ନିଶ୍ଚିନ୍ତ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ।